କାଳପୁରୁଷର ଅଷ୍ଟମ ରାଶି ହେଉଛି ବିଛା ରାଶି। ସେହି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହୋଇଛି ତାହା କିଭଳି ଫଳ ଦେବ ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁଣ୍ଠା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆମେ ବିଛା ରାଶି କଥା କହିବା ତାହେଲେ ସୂର୍ଯ୍ୟ 14 ଜାନୁଆରୀ 2026 ସନ୍ଧ୍ୟା ଦ୍ୱିପହର 3:06 ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ତାହା ଫଳରେ ଯେତେ ସବୁ ବିଛା ରାଶିର ବ୍ୟକ୍ତିମାନେ ରହିଲେ ତାଙ୍କୁ କ'ଣ ସବୁ ଫଳ ମିଳିବ ସେ ବିଷୟରେ ଆଜିର ଭିଡ଼ିଓରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ତା ସହିତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଆପଣମାନେ ଭିଡ଼ିଓ ତଳେ ହାଇପ୍ ମଧ୍ୟ ଦେଇପାରିବେ, ଚ୍ୟାନେଲରେ ଜଏନ୍ ମଧ୍ୟ ହୋଇପାରିବେ। ଯଦି ଆମେ ବିଛା ରାଶି କଥା କହିବା ତାହେଲେ ବିଛା ରାଶିର ଯେତେ ସବୁ ବ୍ୟକ୍ତି ଅଛନ୍ତି ତାଙ୍କ ପାଇଁ ସୂର୍ଯ୍ୟ ହେଉଛନ୍ତି ଦଶମ ଭାବର ଅଧିପତି। ଦଶମ ଭାବର ଅଧିପତି ହୋଇ ସେ ତୃତୀୟ ଭାବରେ ଗୋଚର କରିବେ 14 ଜାନୁଆରୀ 2026 ଠାରୁ। ଏହା ଫଳରେ ଆପଣମାନେ ଦେଖିବେ କି ଆପଣମାନଙ୍କର ପରାକ୍ରମରେ ବୃଦ୍ଧି ଘଟିବ। ତା ସହିତ ଆପଣମାନେ ଏନର୍ଜେଟିକ୍ ଅଧିକ ରହିବେ। ଯେଉଁ ବିଛା ରାଶିର ବ୍ୟକ୍ତିମାନେ ନେଭି, ଆର୍ମି, BSF ଇତ୍ୟାଦି କ୍ଷେତ୍ରରେ ଅଛନ୍ତି ସେମାନେ ଭଲ ପ୍ରଦର୍ଶନ କରିବେ ଏବଂ ତାଙ୍କ ଭଲ ପ୍ରଦର୍ଶନ ଯୋଗୁଁ ପ୍ରଶଂସା ମଧ୍ୟ ପାଇବେ। ଏବଂ ଯେଉଁମାନେ ଖେଳରେ ଅଛନ୍ତି ବା ଖେଳାଳି ଅଛନ୍ତି ବା ଯେଉଁମାନେ ପ୍ରତିଯୋଗୀ ପରୀକ୍ଷା ଦେଉଛନ୍ତି ସେ ସମସ୍ତଙ୍କୁ ଶୁଭ ଫଳ ଏହି ସମୟରେ ମିଳିବ 14 ଜାନୁଆରୀ ପରଠୁ। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କ ଆୟ ମଧ୍ୟ ଭଲ ହେବ ଏବଂ ଆପଣମାନଙ୍କୁ ମିତ୍ରମାନଙ୍କ ଠାରୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ ଏହି ସମୟରେ। ଏହି ଗୋଚର କାଳରେ ଯେଉଁ ମାସେ ଗୋଚର ଅଛି ସେହି ସମୟରେ ମିତ୍ରମାନଙ୍କ ଠାରୁ ସହଯୋଗ ମଧ୍ୟ ପାଇବେ। ଏତ ଥିଲା ଯେତେ ସବୁ ବିଛା ରାଶିର ବ୍ୟକ୍ତି ଅଛନ୍ତି ତାଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ କିଭଳି ଫଳ ଦେବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକ୍ରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।